ଦେଖନ୍ତୁ, ଆଜି ଶିଖିବା କେମିତି ୟୁଏନ୍ରେ ଆମେ ଏଏନ୍ସି ରେଜିଷ୍ଟ୍ରେସନ୍ କରିବା, ନୂଆ ଏଏନ୍ସି। ତ ଆଗେ ଯେମିତି କହିଥିଲି, ଆଉ ଥରେ ମୁଁ ଲଗ୍ଇନ୍ ଠୁ ଆରମ୍ଭ କରୁଛି। ନୂଆ ଯେଉଁମାନେ ବି ଶିଖିଯିବେ, କ୍ରୋମ୍ରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସର୍ଚ୍ଚ ବକ୍ସରେ ଏଇଠି ଟାଇପ୍ କରିବେ, ଏଇଠି ଦେଖନ୍ତୁ ଟାଇପ୍ କରିବେ ୟୁଏନ୍ ଭ୍ୟାକ୍ସିନେଟର। ଏଇଠି ଦେଖନ୍ତୁ ଆସିଯାଉଛି ଅଟୋମେଟିକ୍ ଭ୍ୟାକ୍ସିନେଟର। ହାତ ମାରିଲା ପରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ମୋବାଇଲ ନମ୍ବର ହିଁ, ଆପଣଙ୍କର ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼ ସମସ୍ତଙ୍କର ହିଁ ଗୋଟିଏ ସେମ୍, ଯେଉଁଟାକି ଆପଣଙ୍କୁ କୁହା ହେଇଯାଇଛି। ତ ମୁଁ ଏବେ ଧନୀପୁରର ଲଗ୍ଇନ୍ କରିବି। ଯେମିତି ଲଗ୍ଇନ୍ ଆଇଡ଼ି ମାରିବେ, ପାସୱାର୍ଡ଼ ମାରିଲା ପରେ ଏମିତି ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ପରେ ଯେମିତି କହିଥିଲି, ଆପଣଙ୍କୁ ଓଟିପି ଯିବ। ଦେଖନ୍ତୁ ଓଟିପି ଆସିଗଲା, ତାହେଲେ ଲଗ୍ଇନ୍ କରିବେ। ଦେଖନ୍ତୁ ତ ଲଗ୍ଇନ୍ କରିବେ, ଦେଖନ୍ତୁ। ତାପରେ ଏଇଠି ପ୍ରଥମେ କ'ଣ କରିବେ ନା, ବାଛିବେ ସିଲେକ୍ଟ ଫ୍ରମ୍ ଦ ଲିଷ୍ଟ, ଫ୍ୟାସିଲିଟି ବାଛିବେ, ତାପରେ ସେସନ୍ ସାଇଟ୍ ବାଛିବେ। ତ ଫ୍ୟାସିଲିଟି ଅଛି ଏଇଠି ଦେଖନ୍ତୁ, ମଙ୍ଗଳପୁର CSC ମୁଁ ବାଛିଲି। ତାପରେ ଲିଷ୍ଟରେ ଧନୀପୁରର ଯେଉଁଠି ଇମ୍ୟୁନାଇଜେସନ୍ ହେଉଛି, ତ ତାଙ୍କର କାଲି ଥିଲା ଲାଲବାଗ AWC, ତ ମୁଁ ଲାଲବାଗ AWC ବାଛିଲି। ଦେଖନ୍ତୁ ଅନଗୋଇଂ ଏବେ ବି ଚାଲିଛି, ତ ଏ ଅନଗୋଇଂରେ କ୍ଲିକ୍ କରିକି ମୋତେ ସବୁ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଶିଖେଇ ଦେଉଛି, ଆଶା କହିଥିଲେ ଆପଣଙ୍କୁ ଆଡ଼୍ କରିବେ କେମିତି। ଏଇ ଘରେ ଦେଖନ୍ତୁ କ୍ଲିକ୍ କରିବେ, ଗୋଟେ ଘର ଅଛି। କ୍ଲିକ୍ କଲା ପରେ ଏଇଠି ଦେଖିବ ଆଶା ମ୍ୟାନେଜମେଣ୍ଟ, ଏଇଠି ଦେଖନ୍ତୁ ଆଶା ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଲାଲବାଗ AWC ଅଣ୍ଡର୍ରେ ତାଙ୍କର 3 ଜଣ ଆଶା ଅଛନ୍ତି ଦେଖେଇଲା। ମୁଁ ଯଦି ଏଇଠି ପୁଣି ହାତ ମାରିକି ଅଲଗା ସେସନ୍ ସାଇଟ୍ ବାଛିବି, ଖାନନଗର, ଦେଖନ୍ତୁ ସେଠି ବି 3ଟା ଦେଖେଇଲା। ସେଇଭଳି ଭାବେ କରାଣ୍ଡିପୁରରେ ଯଦି ଦେଖିବି, ସେଠି ଜଣେ ଦେଖାଉଛି। ଧନୀପୁରରେ ଯଦି ଦେଖେଇବି, ସେଠି ଦେଖାଉଛି। ତ ଆପଣମାନେ ଏଇଭଳି ଭାବେ ଦେଖିବେ ସବୁ ସେସନ୍ ସାଇଟ୍ରେ ଆଶା ଅଛି ନା ନାହିଁ। ଯଦି ନଥିବ ତ କ'ଣ କରିବେ, ଏଇ ଯେଉଁ ପ୍ଲସ୍ ସିମ୍ବଲରେ ଯେଉଁ ସେସନ୍ ସାଇଟ୍ରେ ଆଶା ନଥିବେ ବା ଆଉ ଆଡ଼୍ ହେବାକୁ ଥିବେ, ଏଇଠି ପ୍ଲସ୍ରେ ହାତ ମାରିବେ। ହାତ ମାରିଲା ପରେ ଗୋଟେ ଗୋଟେ ପାର୍ଟ ଆପଣଙ୍କୁ ମାଗିବ, ଖାଲି ଭରି ଦେଇକି ସବମିଟ୍ ମାରିଦେଲେ ମାନେ ତା'ର ଏଇ ଦେଖନ୍ତୁ ନା, ସରି, ହଁ ସରି, ଏମିତି ପ୍ଲସ୍ରେ ହାତ ମାରିଦେଲା ପରେ ଆପଣ ଦେଖନ୍ତୁ କ'ଣ ଦେଖିବ, ତା'ର ନାଁ ଦେବେ, ମୋବାଇଲ୍ ନମ୍ବର ଦେବେ, ଜେଣ୍ଡର୍ ଦେବେ, ଆଉ ଗୋଟେ ସେସନ୍ ସାଇଟ୍ରେ ପକାଇଦେବେ ତାକୁ। ସରିଲା କଲା ପରେ ଆପଣଙ୍କର ଆଶା ଆଡ଼୍ ହେଇଯିବ, ସବମିଟ୍ ମାରିଦେଲା ମାନେ। ଦେଖନ୍ତୁ ତ ଆମେ ଆଶା ମ୍ୟାନେଜମେଣ୍ଟ ଶିଖିଲେ। ତାପରେ ମୁଁ କହିଥିଲି ସେସନ୍ ସାଇଟ୍କୁ ଯିବା, ଆମେ ସେସନ୍ ସାଇଟ୍ ଗଲି ଲାଲବାଗ AWC, ଏଇ ଅନଗୋଇଂ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ସେ କହୁଥିଲେ ମୋତେ କେମିତି ଆମେ PW କରିବା, ପୂର୍ବ PWକୁ ଆଧାର ରେଜିଷ୍ଟ୍ରେସନ୍। ତ ଏଇଠି ତାଙ୍କର ସିଡ୍ୟୁଲ୍ରେ ଗୋଟେ ଅଛି, ଭେରିଫାଏରେ ପଡ଼ିଛି 2ଟା, ଦେଖନ୍ତୁ ଭେରିଫାଏରେ 2ଟା ପଡ଼ିଛି, ଯେଉଁ ତାକୁ କ'ଣ କରିବା ଆମେ ଆମେ ତାଙ୍କୁ ତ ସମସ୍ତେ ପୂର୍ବରୁ ନେଇଯାଇଥିବେ TT1 TT2, ତ ଆମେ ତାକୁ ପ୍ରିଭିୟସ୍ ଭ୍ୟାକ୍ସିନ୍ରେ ପକାଇବା ତାଙ୍କର ଡିଟେଲ୍ସ। ମୁଁ ଆଉ ଥରେ ଶିଖେଇ ଦେଉଛି ଆପଣ ନୂଆ କେମିତି କରିବେ। ଏଇ ତ ହେଇ ଦେଖନ୍ତୁ, ଏଇଠି ପ୍ଲସ୍ ସିମ୍ବଲରେ ହାତ ମାରିବେ, ହାତ ମାରିଲେ ମାରିବେ, ମାରିକି ଯେମିତି ଆପଣ ନୂଆ ଇମ୍ୟୁନାଇଜେସନ୍ କଲାବେଳେ ଡିଟେଲ୍ସ ଦେଉଥିଲେ ସବୁ ସେମିତି ଦେବେ। କିନ୍ତୁ ଏଇଠି ଯେଉଁ ଗୋଟେ କାଟାଗୋରି ବାଛୁଥିଲେ, ଏଇଠି କାଟାଗୋରିରେ ଆସୁଥିଲା ସିଟିଜେନ୍ ଆଉ ପ୍ରେଗନେଣ୍ଟ ଓମେନ୍, ଆପଣ ଏଇଠି ପ୍ରେଗନେଣ୍ଟ ଓମେନ୍ ହିଁ ବାଛିବେ। ବାଛିଲା ପରେ ଯେମିତି ଇମ୍ୟୁନାଇଜେସନ୍ କରୁଥିଲେ ସେମିତି ପ୍ରିଭିୟସ୍ ଇମ୍ୟୁନାଇଜେସନ୍ ଘରକୁ ଯାଇକି ତାଙ୍କୁ ଦେବେ, କ'ଣ କଲେ TT1 TT2। ତା ବ୍ୟତୀତ ଆପଣ କ'ଣ କରିବେ କି, ଏଇଠି ଗୋଟେ ଫିଲ୍ଟର ଅପସନ୍ ଦେଖନ୍ତୁ ଅଛି,
ସେଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ଏଇଠି ଫିଲ୍ଟର ଅପସନ୍ ଅଛି, ଏଇ ଫିଲ୍ଟର ଘରେ ଆପଣ ହାତ ମାରିଲେ ଏ ଦେଖନ୍ତୁ ଫିଲ୍ଟର ବାଏ ଦେଖେଇଦେବ। ଫିଲ୍ଟର ବାଏରେ ଏଇଠି ଆପଣ ହାତ ମାରିଲା ପରେ ଦେଖିବେ କେଉଁ ବେସ୍ରେ ଆପଣ ତାକୁ ଫିଲ୍ଟର କରିବାକୁ ଚାହୁଁଛନ୍ତି। ଆପଣ ମୋବାଇଲ ନମ୍ବର ଦେଇକି ବି ତାକୁ ଫିଲ୍ଟର କରିପାରିବେ, ଆଧାର ନମ୍ବର ଦେଇକି ବି ଫିଲ୍ଟର କରିପାରିବେ। ଫିଲ୍ଟର କରିକି ତା'ର ଡାଟାକୁ ଅପଲୋଡ଼ କରିପାରିବେ। ଆପଣ ଏଇଭଳି ଭାବେ ଇମ୍ୟୁନାଇଜେସନ୍, ପୂର୍ବ ଇମ୍ୟୁନାଇଜେସନ୍କୁ ବି କରିପାରିବେ। ସର୍ଚ୍ଚ ମାନେ ସପୋଜ୍ ଗୋଟେ ପିଲା ନେଇଛି ଫାର୍ଷ୍ଟ ଡୋଜ୍, ତାପରେ ସେକେଣ୍ଡ ଡୋଜ୍ ନେବାକୁ ଆପଣଙ୍କ ପାଖକୁ ଆସିଛି, ଆପଣ ତାକୁ ଆଉ ଥରେ ରେଜିଷ୍ଟ୍ରେସନ୍ ନ କରିକି ଏଇ ଫିଲ୍ଟର ଘରେ ହିଁ ତା ମୋବାଇଲ ନମ୍ବର କି ତା ମାଆର କିଛି ଗୋଟେ ଡକ୍ୟୁମେଣ୍ଟ ଦେଇକି ଆପଣ ତାକୁ ସର୍ଚ୍ଚ କରିପାରିବେ ବା ଟ୍ରାକ୍ କରିପାରିବେ। ତ ଏଇ କଲା ପରେ ସେ ଆପଣଙ୍କୁ କେଉଁଠିକି ପଳାଇ ଆସିବ ନା, ଏଇ ଭେରିଫାଏକୁ ଆପଣ ପ୍ରାୟ ପଳାଇ ଆସିବ ଇଏ ଡିଟେଲ୍ସ ପକାଇଲା ପରେ। ପକାଇଲା ପରେ ଆପଣ ତାପରେ ଆଉ ପ୍ରାୟ ଯାଇପାରୁନାହାନ୍ତି ଅନ୍ୟମାନେ। ତ ଏଇଠି ଦେଖନ୍ତୁ କ'ଣ ଲେଖାଏ, ସିଏ ଜୋଲେଖା ଖାତୁନ। ଏଇଠି ଦେଖନ୍ତୁ ଗୋଟେ ଏଇ ବ୍ୟାକୱାର୍ଡ଼ ଅପସନ୍ ଗୋଟେ ଅଛି, ଏଇ ତୀର ଚିହ୍ନଟା ଓଲଟା ଅଛି, ଆମର ଫରୱାର୍ଡ଼ଟା ଡାହାଣ ପଟକୁ, ଏଇଟା ବ୍ୟାକୱାର୍ଡ଼। ତ ଏଇଠି ଆମେ କ୍ଲିକ୍ କଲେ ଲେଖିବ ସିଏ କ'ଣ ଦେଖନ୍ତୁ, ଆର୍ ୟୁ ସିଓର ୱାନ୍ ଟୁ ଅଣ୍ଡୋ ଭ୍ୟାକ୍ସିନ୍ ଡିଟେଲ୍ସ। ଏଇଠି ଆପଣ ୟେସ୍ କରିବେ, ୟେସ୍ କଲା ପରେ ସେ ଦେଖନ୍ତୁ ଦେଖାଲା ଭ୍ୟାକ୍ସିନେସନ୍ ଡିଟେଲ୍ସ ଅଣ୍ଡୋ ସକ୍ସେସଫୁଲି। ତାପରେ ପୁରା ଏଇ ଦେଖନ୍ତୁ ହଟିଗଲା ତା ସେ ଅଣ୍ଡୋ ଅପସନ୍ଟା। ତ ଏଇ ଜାଗାରେ କ୍ଲିକ୍ କରିଦେବେ, ଏଇ ଜାଗାରେ କ୍ଲିକ୍ କରିଦେଲା ପରେ ସେ ଦେଖନ୍ତୁ କ'ଣ ଆସିଲା, ଏମିତି ପୁଣି ପଳାଇ ଆସିଲା ଭ୍ୟାକ୍ସିନେସନ୍ ଡିଟେଲ୍ସକୁ। ଏଇଠି ଅଛି କରେଣ୍ଟ ଭ୍ୟାକ୍ସିନ୍, ଏଇଟା ପ୍ରିଭିୟସ୍ ଭ୍ୟାକ୍ସିନ୍। ତ ଆମେ ଦେଖିବା କ'ଣ କ'ଣ ତାଙ୍କୁ ଦିଆହେଇଛି, ପ୍ରିଭିୟସ୍ ଭ୍ୟାକ୍ସିନ୍ରେ ହେଇ ପ୍ରିଭିୟସ୍ ଭ୍ୟାକ୍ସିନ୍ ବି ତାଙ୍କର ପଡ଼ିନାହିଁ, ଟିକେ ଡେଟ୍ ପଚାରିକି ପକାଇବାକୁ ପଡ଼ିବ, ଦେଖିଦେଉଛି ପକାଇଲି ତା ଡିଟେଲ୍ସ। ତାପରେ ଏଇଠି ତଳେ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଲି। ଦେଖନ୍ତୁ ଏ ତ ସବମିଟ୍ ଅପସନ୍ ଆସିଲା, ସବମିଟ୍ ମାରିଲି, ସବମିଟ୍ ମାରିଲା ପରେ ସବମିଟ୍ ମାରିଲା ପରେ ଦେଖନ୍ତୁ ଗୋଟିଏ ଥର ଏଇ ଯେଉଁ ବ୍ୟାକ୍ ଅପସନ୍ ଅଛି ଏଇଠି ଟିକିଏ ବ୍ୟାକ୍ କରିଦେବେ, ବ୍ୟାକ୍ କରିଦେଲେ ଏମିତି ଏଇ ଦେଖନ୍ତୁ ପଳାଇ ଆସିଲା। ତାପରେ ରିଜେକ୍ଟ ମେମ୍ବର୍ ଭ୍ୟାକ୍ସିନେଟ୍ ମେମ୍ବର୍, ଆପଣ ଯଦି ଭୁଲ୍ରେ ଯେଉଁକୁ ପ୍ରାୟ ଅନ୍ୟମାନେ କହୁଛନ୍ତି ଆମର ଏଇଠି ଭୁଲ୍ ହେଇଗଲା, ଏଇଠି ରିଜେକ୍ଟ ମେମ୍ବର୍ ମାରିଦେବେ ସେ ପୁରା କଟିଯିବ, ନହେଲେ ଏଇଠି ଆପଣ ଭ୍ୟାକ୍ସିନେଟ୍ ମେମ୍ବର୍ ମାରିବେ। ଭ୍ୟାକ୍ସିନେଟ୍ ମେମ୍ବର୍ ମାରିଲେ ଦେଖନ୍ତୁ ଭ୍ୟାକ୍ସିନେଟ୍ ହେଇଯିବ।